ମାଲକାନଗିରିରେ ପୁଣି ବନ୍ୟା ପରିସ୍ଥିତି ଉପୁଜିଛି। ଜିଲ୍ଲାର MV-37 କୋରକୁଣ୍ଡା କାଙ୍ଗୁରକୁଣ୍ଡା ପୋଲ ଉପରେ ପାଣି ଚାଲୁଛି, ଫଳରେ ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ତ ମାଲକାନଗିରିରେ ବନ୍ୟା ସ୍ଥିତି ଲାଗି ରହିଛି। ଜିଲ୍ଲାର MV-37 କୋରକୁଣ୍ଡା କାଙ୍ଗୁରକୁଣ୍ଡା ପୋଲ ଉପରେ ପାଣି ଚାଲୁଛି, ଫଳରେ ମାଲକାନଗିରିରୁ ବାଲିମେଳା କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ତ ଏ ହେଉଛି ମାଲକାନଗିରିର ଦୃଶ୍ୟ, ଆପଣ ଦେଖୁଛନ୍ତି ପୋଲ ଉପରେ ପାଣି ଚାଲୁଛି, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି, ଲୋକ ସମସ୍ତେ ଯାତାୟତ ଠପ୍ ହୋଇଯାଇଛି ଏକ ପ୍ରକାର। ମାଲକାନଗିରିରୁ କାଲିମେଳା ଓ ବାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। କାଙ୍ଗୁରକୁଣ୍ଡା ପୋଲ ଉପରେ ପାଣି ଚାଲୁଛି, ଯାତ୍ରୀମାନେ ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାତାର ଭାବରେ ମାଲକାନଗିରିରେ ଏଭଳି ସ୍ଥିତି ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ପୋଲଗୁଡ଼ିକ ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରମୁଖ ସ୍ଥାନଗୁଡ଼ିକ ମଧ୍ୟରେ। ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର, ଆପଣ ଦେଖୁଛନ୍ତି। ତ ପରିସ୍ଥିତିର ମୁକାବିଲା ପାଇଁ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି ବନ୍ୟା ପରିସ୍ଥିତିକୁ ନଜରରେ ରଖି।